ଆମେ ଅଙ୍ଗନବାଡ଼ି ମାନଙ୍କର ଦରମା ବଢ଼େଇବୁ। ନମସ୍କାର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଦରମା ବୃଦ୍ଧି ହେବ, ଯାହାକି ବର୍ତ୍ତମାନ ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତେବେ ଯଥାଶୀଘ୍ର ଆପଣମାନଙ୍କର ଦରମା ବୃଦ୍ଧି ହେବ, ଯାହାକି ଗୋଟେ ବଡ଼ ଅପଡ଼େଟ୍ସ ଅଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନିଅନ୍ତୁ। ତେବେ ଦର୍ଶନ୍ତୁ କ'ଣ କହୁଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଙ୍ଗନବାଡ଼ି କର୍ମୀଙ୍କ ଦରମାକୁ ନେଇ, ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ତେବେ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଖୁବ୍ ଶୀଘ୍ର ଆପଣମାନଙ୍କର ଦରମା ବୃଦ୍ଧି ହେବ। ତେବେ ଦରମା ସହିତ ଆପଣମାନଙ୍କର ବିଭିନ୍ନ ଦାବି ମଧ୍ୟ ପୂରଣ ହେବ, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସହ କଥା ଚାଲିଛି ବୋଲି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ କହିଛନ୍ତି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍। ଆମେ ଅଙ୍ଗନବାଡ଼ି ମାନଙ୍କର ଦରମା ବଢ଼େଇବୁ। କେନ୍ଦ୍ର ସରକାରଙ୍କ ପାଖେ ଆମ ଦାବି ଆମେ ଖୋଲାଖୋଲି ଚିନ୍ତନ ଶିବିରରେ ରଖିଛୁ କି ତୃଣମୂଳ ସ୍ତରରେ କାମ କରୁଥିବା ଭଉଣୀମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି। ଅନେକ କାମରେ ସେମାନେ ଅଛନ୍ତି, କାରଣ ଖାଲି ଅଙ୍ଗନବାଡ଼ି ନୁହେଁ, ଇଲେକ୍ଟ୍ରାଲ ରୋଲ୍ଠୁ ଆରମ୍ଭ କରି ବିଭିନ୍ନ କାମରେ ଅଛନ୍ତି। ତେଣୁ ତାଙ୍କର ଦରମା ଅଧିକ ବଢ଼ିବ। ମୋତେ ଲାଗୁଛି କେନ୍ଦ୍ର ସରକାର ବି ୟାକୁ ପଜିଟିଭଲି ନେଉଛି, ବହୁତ ଜଲ୍ଦି ଏ ଘୋଷଣା ହେବ।